जोहार आज हूँ समलपुरी दिन आज पदमपुर की जिमा के हिसाब से समलपुरी दिन मानुछन काना सब जिन देखमा यहाँ जिन पहुंचे जो हम पदमपुर ଆମ ଜିନିଷ ପ୍ରୋଗ୍ରାମ ଚାଲିଛି ଦେଖମା ମୟା ବି ନମସ୍କାର ସବୁ ଶିଆ ସୁଯୋଗ ଗୁଣି ଜ୍ଞାନୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ କରୁଛି ଆଉ ସମସ୍ତଙ୍କୁ ଯେମିତି କାର୍ଯ୍ୟକ୍ରମ ଟି କଲେ ଆମେ ପଢ଼ିଲା ଭଗବାନଙ୍କୁ ପୂଜା କରିକରି ଆମର କାର୍ଯ୍ୟକ୍ରମ କି ଆରମ୍ଭ କରୁଛୁ ତ ଆଜି ବି ଆମେ ସେଇଠି ଟିକେ ଯିବା ମୁଁ ଆମର ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛନ୍ତି ସେମାନେ ପାଖରେ ପୂଜା କରିବେ ଏବଂ ଆଜି ଗୁରୁ ସଚେତନ ପାଳନ କରିଯାଉଛନ୍ତି ସେ କବି ଏବଂ ବିଶିଷ୍ଟ କବି ଶ୍ରୀଧର ପ୍ରଧାନ ତାଙ୍କ କି ଆଜି ଜନ୍ମଦିନ ସେ ଦୁଇ ଜଣଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ଲାଗି ମୁଁ ମଞ୍ଚାଶି ଅତିଥିମାନଙ୍କୁ ସାଧାରଣ ନିମନ୍ତ୍ରଣ କରୁଛି Thank you.
ପ୍ରତିଭା ସଭା ସଭାପତି ଶ୍ରୀଯୁକ୍ତ ଆଖଣ୍ଡ ଦାସଙ୍କୁ ମୁଁ ମାଇକ୍ ହସ୍ତାନ୍ତର କରୁଛି। ସେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆପଣଙ୍କ କବିତା କାଇଦା କରୁଛନ୍ତି ସମ୍ବଲପୁରୀ ଯେ ପାଳନ ସତି ଚିର୍ଜା ଚିର୍ଜିନା ପରୁହା ସମ୍ମାନରେ ସମ୍ମାନିତ କରି ସମ୍ବଲପୁରୀ କରି ଚିର୍ଜିନା ସାର ଜଙ୍ଗ ଲେଖକ ହେଉଛନ୍ତି ବ୍ୟଙ୍ଗ କବି ମନୋରଞ୍ଜନ ସାହୁ, ଯାହାକୁ ଆମେ ସବୁଆଡ଼େ ଜାଣିଛୁ ମନ ମାଷ୍ଟର। ସେ ବହିକେ ଉନ୍ମୋଚନ କରିବା ଲାଗି ମୁଁ ଅନୁରୋଧ ଇଏ ଘିଆଲ ଲାଗି ବ୍ରେକ୍ ନିଆ ହେଇଛେ। ଇହାଦେ ସବୁ ଖେଇଯିବେ ଏଇଟା, ଇଆଡ଼େ ବି ଚାଲ ଦେଖ ସିଆଡ଼େ ସିଧା ଖାଇବେ। ଦିନ ସମ୍ବଲପୁରୀ ବହି ଦୁଇଟା ପାଇଲି, ଆଉ ଏଇଟା ଇହାଦେ ଖାଇବାଟା ଆରମ୍ଭ ହେଇଗଲା। ଆଉ ଏଇଟା ଦେଉଛ କେତେ ଲାଗୁଛୁ, ଭଲ ଲାଗୁଛି? ଯେତେବେଳେ ପଦମପୁର ପହଞ୍ଚିଲେ ଜଣେ ଆଜ୍ଞାଟେ ଭେଟିଲେ, କହିଲେ କି ସମ୍ବଲପୁରୀ ଶାର୍ଟ ନି ପିନ୍ଧି। ହଁ ମୁଁ ସତେ ସମ୍ବଲପୁରୀ ଶାର୍ଟ ପିନ୍ଧିକି ନେଇଥିଲି, ଅଲଗା କାମରେ ଯାଇଥିଲି। ଆଉ ସମ୍ବଲପୁରୀ ଶାର୍ଟ ପିନ୍ଧିବାର ଜରୁରୀ ବି ହୁଏ, ବାକି ପଇସା ପତର ଟିକେ ନେଇଥିଲି ବୋଲେ ଶାର୍ଟ ସୁଟି ଏଥର ଘିନି ନେଲା। ପଇସା ପେଇଥିଲୁ ତୁମେମାନେ ବି କମେଣ୍ଟ କରିବ, ବାକି ସତେ ପେଇଥିଲି, ବାକି କାମରେ ଲାଗିଗଲା ଭାଇମାନେ। ସମ୍ବଲପୁରୀ ଦିନରେ ସମ୍ବଲପୁରୀ ଶାର୍ଟ ପିନ୍ଧିବାର ଜରୁରୀ ନେଇ ନିଶେ, ବାକି ସମ୍ବଲପୁରୀ ଦିନରେ ତୁମେ କେନ୍ ଜିନିଷ କରିପାରିଛ, କେନ୍ଟା ଲୋକମାନଙ୍କୁ ଶିକ୍ଷା ଦେଉଛ, ଆଉ ସମ୍ବଲପୁରୀ ଭାଷା ଆମର ସଂସ୍କୃତି ପରମ୍ପରା ବଜାୟ ରଖିପାରୁଛ କି ନାଇଁ, କେନ୍ ଜିନିଷ ଲୋକେ ଦେଉଛ ସେଟା ମତ ଲୋକ ସାର୍ ତ ଇହାଦେ ଅଛି ଅଘାକେ ଫାଟି ବି ଯିବା। ଆଉ ଲୋକେ କେନ୍ ଜିନିଷଟା ସବୁଦିନ କାମରେ ଲାଗୁଛି ସେଟା ମୋର ହିସାବରେ ଜରୁରୀ ହେ। ଆଉ ତୁମମାନଙ୍କର ମତଲବରେ କାଣା ମୁଇଁ ତ ନେଇ ଜାନି, ଅଧା ଲୋକ ଭାବସନ୍ ସମ୍ବଲପୁରୀ ସାର୍ଟ ଆଉ ସମ୍ବଲପୁରୀ ଖାନା ଖାଇଦେଲେ ହେଇଯାଇସି ବୋଲି, ହେଟା ନିଶି ମୋର ହିସାବରେ। ମୋର ହିସାବରେ ଏଇଟା ହେଇଛି ସମ୍ବଲପୁରୀ ନି ପିନ୍ଧିକରି ସମ୍ବଲପୁରୀ ଚାଲିଚଳନ ସଂସ୍କୃତିକେ ସମୁକୁ ଆଗ୍କେ ନେବ ଆଉ ସମୁକୁ ଶିକ୍ଷା ଦେବ, ସେଟା ମୋର ହିସାବରେ ଗୋଟେ ବଡ଼ ସାର୍ଟ ଏତା ନୁହଁ, ବଡ଼ ସାର୍ଟ କିଛି ନିଶେ। ଆଉ ଆଜ୍ଞାଟେ କହିଲେ ସେଟା ତାଙ୍କର ହିସାବରେ ସତ, ବାକି ମୋର ନ ଏଇ ବର୍ଷରେ ସେତେ ପଇସା ପତ୍ର ହେତେ ଦିନ ହେଇପାରିଲା ବୋଲେ ସେଥିଲାଗି ଟିକେ ପିନ୍ଧିକରି ଯାଇ ନେଇପାରିଲି, ଅଲଗା କାମରେ ଯାଇଥିଲି ପହଞ୍ଚିଲି। ଆଉ ଭିଡ଼ିଓଟା ବହୁତ ଛୋଟ ଥିଲା, ତୁମର ମତାମତ କାଣା ହେଇକି କହିବ। ଆଉ ଫିର୍ ମିଲ୍ମା ନୂଆ ଭିଡ଼ିଓକୁ ନେଇକରି, ଜେ ସମ୍ବଲପୁରୀ, ଜେ କୌଶଲ, ବାଏ ଫେର୍।